ନମସ୍କାର। ଆପଣମାନେ ଶୁଣୁଛନ୍ତି ପୁଣି ଥରେ ସଜଫୁଲ, କେଉଁ ଏକ ଠିକଣା ବିହୀନ ଆକାଶବାଣୀରୁ। କବିତାର ଶୀର୍ଷକ "ମୋ ଗାଁ ନଈ ଧାରେ ତୋ ଗାଁକୁ ବାଟ"। କବି ରଜିତ ଦାସ। ମାପି ପାରିଲିନି ମୋ ଆବେଗକୁ ବୋଲି କାଗଜ ଡଙ୍ଗାଟେ କରି ଭସେଇ ଦେଲି ସବୁ ତନ୍ମୟତାକୁ ଗାଁ ଦାଣ୍ଡ ଗୋଳିଆ ପାଣିରେ। ତମ ପ୍ରେମ ଆକାଶରେ ଫୁଲର ବର୍ଷା, ମୁଁ କିନ୍ତୁ ନିତି ଭୋଗୁଛି ଏଠି ଅଦିନ ଅବପାତ। ମଗୁଶିର ଶୀତକୁ ଗିରଫ କରି ରାଜୁତି କଲାଣି ଏବେ ଏବେ ମାଘ ମାସ ଝଡ଼ି। ନିଜର ପ୍ରକୋପ ଜାହିର କରିବାରେ ବ୍ୟସ୍ତ ବର୍ଷା ଆଉ ଶୀତ। ତଥାପି କେଜାଣି କାହିଁ ଭିତରେ ମୁଁ ଜଳୁଛି ଯେ ଜଳୁଛି କେଉଁ ଏକ ତପ୍ତ ଅପରାହ୍ନ ଭଳି। ବୁଢ଼ୀ ମାଲ୍ୟାଣୀର ଗପ ପରି ଲମ୍ବି ଯାଉଛି ଆମ ଦୂରତା। ଅବୁଝା ହେଲାଣି ତମର ସେ ଦର ଆଉଜା ହସ। ଭାରି ପଡ଼ିଲାଣି ଜିଇବାକୁ ଜୀବନର ବର୍ଣ୍ଣବୋଧ। ତାଳବଣ ଉଙ୍କି ମାରି ଆଉ ଆସୁନି ସେ କଇଁ ଫୁଲିଆ ଜହ୍ନ। ହସୁନି ନଈ ପଠାରେ ସୋରିଷ କ୍ଷେତ, ସୁଁ ସୁଁ ସୁସୁରିରେ କମ୍ପୁନି ଝାଉଁ ବଣ। ମୋ ଗାଁ ନଈ ଧାରେ ତମ ଗାଁକୁ ଥିଲା ଯେଉଁ ବାଟ, ଏବେ ପରା ସେ ବାଟ କ୍ଷତାକ୍ତ। ମୁଁ କିନ୍ତୁ ଚାହିଁଛି ଚାତକେ, ତମେ ଥରେ ଆସନ୍ତ କି ଫେରି। ଚୁପଚାପ ଅମଡ଼ା ବାଟରେ ଚାଲିଯାନ୍ତେ ଏପ୍ରିଲର ହାଲକା ଖରାରେ, ରଙ୍ଗମଖା ଆକାଶକୁ ଚିରି ହଜିଯାନ୍ତେ କେଉଁ ଏକ ଦୂର ଦିଗନ୍ତରେ। ନମସ୍କାର।